ନମସ୍କାର ସାଙ୍ଗମାନେ, ଆଜି ଆମର ହେଇଛି ସାରୁ ସିଝା, ତା ସହିତ ଲଙ୍କା, କଞ୍ଚା ଲଙ୍କା, ରସୁଣ ଦଳା ହେବ, ଟିକେ ସୋରିଷ ତେଲ ପକାଇକି, ତାପରେ ପଖାଳ ଖିଆଯିବ। ସତରେ କେତେ ଭଲ ଥିଲା ସେ ଦିନ ସବୁ। ସ୍କୁଲ ଯିବାକୁ ବାହାରିଲେ ବୋଉ ଭାତ ବାଡ଼ି ସାରୁ ସିଝାରେ ଟିକେ ସୋରିଷ ତେଲ ପକାଇ ଚକଟି ଦେଉଥିଲା। ଖୁବ୍ ମନ ଆନନ୍ଦରେ ଆମେ ଖାଇ ବାହାରି ଯାଉଥିଲୁ ସ୍କୁଲକୁ। କାନ୍ଧରେ ଥାଏ ଜରି ଅଖା ବ୍ୟାଗ୍, ତା ସାଙ୍ଗକୁ ତାଳପତ୍ରର ଆସନ। କ'ଣ ଆଉ ସେ ଦିନ ଫେରିବ? ସମୟଟା କେତେ ନିଷ୍ଠୁର ନା, ଆମଠୁ ଆମ ପିଲାଦିନ ଛଡ଼ାଇ ନେଲା। ସେଇ ସବୁ କଥା ମନେ ପଡ଼ିଲେ ପୁଣି ଇଚ୍ଛା ହୁଏ ଆଉ ଥରେ ପିଲା ହେଇଯିବାକୁ। ଶୀତ ଦିନର ସେଇ ଶୀତୁଆ ସକାଳରେ ସାଙ୍ଗସାଥୀଙ୍କ ମେଳରେ ବସି ନିଆଁ ପିଇବାର ମଜା କିଛି ନିଆରା। ବହୁତ ମନେ ପଡ଼େ, ବୋଉ ଧାନ ଉଷେଇଲା ବେଳେ ଧାନରେ ବିଭିନ୍ନ ପ୍ରକାର ପନିପରିବା, ସାରୁ, ଆଳୁ ସବୁ ସିଝେଇ ଆମକୁ ଖାଇବାକୁ ଦିଏ। ସତରେ କ'ଣ ଆଉ ସେ ଦିନ ଫେରିବ? ମୁଁ ଯେତେବେଳେ ସେଇ ସାରୁ ସିଝାକୁ ଦେଖିଦିଏ, ମୋର ପିଲାବେଳର କଥା ମନେ ପଡ଼ିଯାଏ। ସାଙ୍ଗମାନେ, ମୁଁ ତ ଏବେ ସାରୁ ସିଝା ଲଗାଇ ଆନନ୍ଦରେ ଖାଇ ଚାଲିଛି। ଆପଣମାନେ ଏମିତି ସାରୁ ସିଝା ଲଗାଇ ଖାଆନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।